ଏହେଉଛି କେନ୍ଦୁଝର ଜିଲ୍ଲାର ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ସଠିକ୍ ସଂଖ୍ୟାରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 10 ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର 3 ଜଣ ଡାକ୍ତର। ଡାକ୍ତର ପଦବୀ ପୂରଣ ପାଇଁ ଅନେକ ଥର ଧାରଣା ଦେବା ସହ ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ। କେବଳ ମିଳିଛି ପ୍ରତିଶ୍ରୁତି, ଅଥଚ ଏପର୍ଯ୍ୟନ୍ତ ଡାକ୍ତର ପଦବୀ ପୂରଣ ହୋଇପାରି ନାହିଁ। ଏହି ଡାକ୍ତରଖାନା ଉପରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର। ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସନ୍ତି, ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। ଅସୁବିଧା ତ ଆଜ୍ଞା, ଆମ ଲୋକ ତ ଧାଡ଼ିରେ 400-500 ଲୋକ ଛିଡ଼ା ହେଉଛନ୍ତି। ଡକ୍ଟର ଅଭାବ, ମାନେ କେତେବେଳେ ଜଣେ ରହୁଛନ୍ତି, କେତେବେଳେ 2 ଜଣ ରହୁଛନ୍ତି, ଡକ୍ଟର ଠିକ୍ ହିସାବରେ ଆସୁନାହାନ୍ତି, ଯାହାଫଳରେ କି ରୋଗୀ ମାନେ ବହୁତ ସମୟ ଛିଡ଼ା ହେବେ ରହିବା ପାଇଁ ପଡ଼ୁଛି। ଆମେ ଗଣଧାରଣା ଦେଇଥିଲୁ, ପାଟନା ଗ୍ରାମବାସୀ ବୃନ୍ଦ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳ ଏବଂ ବିଧାୟକ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି ଡାକ୍ତର ପଦବୀ ପୂରଣ କରିବା ପାଇଁ। କିନ୍ତୁ 5 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ଆମ ଡାକ୍ତର ପଦବୀ ପୂରଣ ହୋଇପାରିନାହିଁ। ତେଣୁ ଏଠିକାର ଏ ଅଞ୍ଚଳର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି, ଆପଣମାନେ ଦେଖୁଥିବେ। ଆମର ଏଠି ବିମକର ଟ୍ରେନ ଡକ୍ଟର ଅଛନ୍ତି, ଯେଉଁମାନେ ବିଭେଶର ବିମକ ଟ୍ରେନିଂ ନେଇକି ଆସିଛନ୍ତି, ସେମିତି ତ ଅଛନ୍ତି, କିନ୍ତୁ ତଥାପି ସେ ଗାଇନିକ୍ ସ୍ପେଶାଲିଷ୍ଟ କହିଲେ ଆଉ ଟିକେ ପେସେଣ୍ଟ ଉପକୃତ ହେବେ, କିଛି ହାଇ ରିସ୍କ ମଦର ଆଉ ଟିକେ ଟ୍ରିଟମେଣ୍ଟ ପାଇକି ତାଙ୍କର ଡେଲିଭରିଟା ଆଜ୍ଞା ମେଡିସିନ୍ ସ୍ପେଶାଲିଷ୍ଟର ଆବଶ୍ୟକତା ରହିଛି। ଆମେ କହିବା ଆଉ 6 ଜଣ ଡକ୍ଟରଙ୍କ ପଦବୀ ଖାଲି ଅଛି, ଏବେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଜଏନ୍ କଲା ପରେ ଆମେ 4 ଜଣ ସୁପରିଟେଣ୍ଡେଣ୍ଟକୁ ମିଶାଇକି 4 ଜଣ ଅଛୁ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗର୍ଭବତୀ ମହିଳା ଉପଯୁକ୍ତ ଡାକ୍ତରୀ ସେବା ନ ପାଇପାରି ହଇରାଣ ହୁଅନ୍ତି। ଏଠାରେ ଗାଇନିଂ ଡକ୍ଟର ନଥିବାରୁ ଷ୍ଟାଫ୍ ନର୍ସମାନେ କରନ୍ତି ଗର୍ଭବତୀ ମହିଳାଙ୍କ ପ୍ରସବ ଚିକିତ୍ସା, ଏପରିକି ଗୁରୁତର ହେଲେ କେନ୍ଦୁଝର କିମ୍ବା କଟକ ସ୍ଥାନାନ୍ତରିତ ହୁଅନ୍ତି। ପାଟଣା ଆସୁଥିଲୁ ମେଡିକାଲ, ଗାଇନିଂ ଡକ୍ଟର ନାହିଁ, ଆସୁଥିଲୁ ଦେଖିବା ପାଇଁ, ଯାଇ ଆମେ ଦେଖେଇଲୁ ଡକ୍ଟରକୁ, ଡକ୍ଟର ନାଁ ଜାଣିନି, ଦେଖିକି ମେଡିସିନ ଯାହା ଦେଇଛନ୍ତି ଆଉ। ଆମେମାନେ ହିଁ କରୁଛୁ ପ୍ରାୟ, ଆଉ ଯୋଉ ଆମର ରହୁଛନ୍ତି MBBS ଡକ୍ଟର ମାନେ ସେମାନଙ୍କ ତତ୍ତ୍ୱାବଧାନରେ ଆମେ କରୁଛୁ ଆଉ। ନା ନା, ଡକ୍ଟର ତ କହିପାରିବୁନି, ତାହେଲେ ଏଠି ଏମର୍ଜେନ୍ସି ମାନଙ୍କୁ ମାନେ ଆସୁଛନ୍ତି ଯେଉଁ ଗୁଡ଼ା ଡେଲିଭରି, ନର୍ମାଲ ଡେଲିଭରି ଆମେ କରୁଛୁ, ଆଉ ଯେଉଁ ଗୁଡ଼ା କ୍ରିଟିକାଲ ଗୁଡ଼ା ସିରିୟସ୍ କଣ୍ଡିସନରେ ଆସୁଛନ୍ତି ସେମାନଙ୍କୁ ଆମେ DHS ରେଫର କରୁଛୁ ଆଉ। ଆମମାନଙ୍କୁ ଲଲିପପ୍ ଦେଖେଇ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇ ମଧ୍ୟ ଏ ସ୍ଥାଣୁ ସରକାର, ଏ ସ୍ଥାଣୁ ପ୍ରଶାସନିକ ଆମମାନଙ୍କୁ ନିର୍ଯାତିତ ଅବସ୍ଥାରେ ରଖିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଅତି ନିମ୍ନ ସ୍ତରକୁ ଚାଲିଯାଇଛି, ଆଉ ଅଧିକ କିଛି ମୁଁ କହିବାକୁ ଚାହେଁ ନାହିଁ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରିବାକୁ ଚାହେଁ ଯେ ପବ୍ଲିକକୁ ଏ ପ୍ରକାର ପ୍ରତାରଣା ନ ଦେଇ ପ୍ରତିଶ୍ରୁତି ରକ୍ଷା କରି ଆମମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଯୋଗାଇ ଦିଆଯାଉ। ତେବେ ପାଟଣା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର କେବେ ଡାକ୍ତର ଯୋଗାଇ ଦେବେ, କେବେ ସଠିକ୍ ସ୍ୱାସ୍ଥ୍ୟ ସେବା ଟିକେ ପାଇବେ ଲୋକେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।